ଯେତେବେଳେ ବିଶ୍ୱର ଆତଙ୍କବାଦୀ ସଂଗଠନ ଗୁଡ଼ିକ ଭାରତ ବିରୁଦ୍ଧରେ ଜେହାଦର କଥା କୁହନ୍ତି, ସେତେବେଳେ ଗଜବାଏ ହିନ୍ଦ ଶବ୍ଦ ନିଶ୍ଚିତ ଭାବରେ ଆସିଥାଏ। ଏହା କୌଣସି ନୂଆ ଚିନ୍ତା ନୁହେଁ, ବରଂ ଏକ ପୁରୁଣା ଏବଂ ଗଭୀର ଇସଲାମିକ କଟ୍ଟରବାଦୀ ସ୍ୱପ୍ନ, ଯାହା ଦଶକ ଧରି ଚାଲି ଆସୁଛି। କିନ୍ତୁ ଏ ଗଜବାଏ ହିନ୍ଦ ଅସଲରେ କ'ଣ? ଏହି ଧାରଣାକୁ ଭାରତ ବିରୁଦ୍ଧରେ ଏକ ଅନ୍ତିମ ଧାର୍ମିକ ଯୁଦ୍ଧ ରୂପରେ ମନାଯାଉଛି। ଏହା ଭାରତ ପାଇଁ କେମିତି ସମସ୍ୟା ଏବଂ ଏହାର ସମାଧାନ କ'ଣ, ଆଜି ଏହା ଉପରେ ଆଲୋଚନା କରିବା। ନମସ୍କାର ଦର୍ଶକ ମିତ୍ର, ମୁଁ ଅମୃତ ରଞ୍ଜନ। ଆପଣ ଦେଖୁଛନ୍ତି ସମସ୍ୟା ସମାଧାନ। ସମସ୍ୟା ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବାରମ୍ବାର ସ୍ୱାଗତ। ସମସ୍ୟା ସମାଧାନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଗଜବାଏ ହିନ୍ଦର ଅର୍ଥ କ'ଣ? ଗଜବାଏର ଅର୍ଥ ହେଲା ଇସଲାମିକ ଧାର୍ମିକ ଯୁଦ୍ଧ। ହିନ୍ଦ ଅର୍ଥ ହେଲା ଭାରତ। ତେଣୁ ଗଜବାଏ ହିନ୍ଦର ଅର୍ଥ ହେଉଛି ଭାରତ ବିରୁଦ୍ଧରେ ଧାର୍ମିକ ଯୁଦ୍ଧ। ଏହି ଯୁଦ୍ଧ ସାଧାରଣ ଯୁଦ୍ଧ ନୁହେଁ, ଏହା ଏକ ଧାର୍ମିକ ଉନ୍ନାଦ, ଯାହା କହିଥାଏ ସମଗ୍ର ବିଶ୍ୱରେ ଇସଲାମର ଝଣ୍ଡା ତେବେ ଉଠିବ ଯେତେବେଳେ ଭାରତ ପୂର୍ଣ୍ଣ ଭାବେ ଇସଲାମିକ ରାଷ୍ଟ୍ର ହେବ। ହାଦିସରେ ଗଜବାଏ ହିନ୍ଦର ଉଲ୍ଲେଖ ରହିଛି। ଗଜବାଏ ହିନ୍ଦ କଥା 4ଟି ହାଦିସ ମଧ୍ୟରେ ଆସିଛି, ଯାହା ଇସଲାମର କୁରାନ ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ମନାଯାଏ। ଏହି ହାଦିସରେ ହଜରତ ଅବୁ ହରାଇରା କହନ୍ତି ଯେ, ଏହି ସ୍ଥାନରୁ ଗୋଟିଏ ଦଳ ସିନ୍ଧ ଓ ହିନ୍ଦ ଦିଗକୁ ଯିବ। ଯଦି ମୁଁ ସେଥିରେ ଥାଏ, ମୁଁ ଶହୀଦ ହେବି। ଯଦି ବଞ୍ଚିଯାଏ, ମୁଁ ଅବୁ ହରାଇରା ହେବି, ଯାହାକୁ ଆଲ୍ଲାହ ନରକ ଅଗ୍ନିରୁ ମୁକ୍ତି କରିଛନ୍ତି। ଅନ୍ୟ ହାଦିସ କୁହେ, ତୁମେ ଲସ୍କର ହିନ୍ଦ ସହିତ ଯୁଦ୍ଧ କରିବ, ସେଠାର ରାଜାକୁ ବାନ୍ଧି ଆଣିବ। ପଛରେ ସେମାନେ ହଜରତ ଇସାଙ୍କୁ ସିରିଆରେ ଦେଖିବେ। ଆତଙ୍କବାଦୀ ସଂଗଠନ ଗୁଡ଼ିକ ଏହି କଥାକୁ ଧାର୍ମିକ କର୍ତ୍ତବ୍ୟ ଭାବେ ଉପସ୍ଥାପନ କରନ୍ତି। ଏହି ଆତଙ୍କବାଦୀ ସଂଗଠନ ଗୁଡ଼ିକ ନିଜକୁ ଇସଲାମର ଯୋଦ୍ଧା ଭାବେ କହିଥାନ୍ତି, କିନ୍ତୁ ଏମାନଙ୍କର ଅସଲ ଲକ୍ଷ୍ୟ ହେଉଛି ଧର୍ମର ନାଁରେ ଖୁନ, ଭୟ ଓ ଧନର ରାଜନୀତି କରିବା। ବିଶ୍ୱରେ 1500ରୁ ଅଧିକ ଆତଙ୍କବାଦୀ ସଂଗଠନ ଇସଲାମିକ ନାମରେ ଚାଲିଛି ଏବଂ ସେମାନଙ୍କର ଅଗ୍ରଗାମୀ ଲକ୍ଷ୍ୟ ଗଜବାଏ ହିନ୍ଦ। ଗାଜି ଏକ ଶବ୍ଦ ଅଟେ, ଯାହା ଆତଙ୍କବାଦୀମାନେ ନିଜକୁ ଯୋଦ୍ଧା ବୋଲି ଭାବନ୍ତି। ଏମାନେ ନିଜକୁ ଆତଙ୍କବାଦୀ ନୁହେଁ, ଗାଜି ଅର୍ଥାତ୍ ଇସଲାମ ପାଇଁ ଯୁଦ୍ଧ କରୁଥିବା ଯୋଦ୍ଧା କହନ୍ତି। ସେମାନଙ୍କ ଅନୁଯାୟୀ ମରିଯିବାରେ ଜନ୍ନତ ମିଳିବ, ଅର୍ଥାତ୍ ସ୍ୱର୍ଗ ମିଳିବ। ଜିତିଲେ ଭାରତକୁ ଇସଲାମିକ ରାଜ୍ୟ ବନାଇ ଶାସନ କରିବେ। ଖୁରାସାନ ଠାରୁ ଯୁଦ୍ଧର ଆରମ୍ଭ ହେବ। ଏହି ଯୁଦ୍ଧ ଖୁରାସାନ ଯାହାକି ଆଫଗାନିସ୍ତାନ, ପାକିସ୍ତାନ ଓ ଇରାନକୁ ନେଇ ଗଠିତ ଅଞ୍ଚଳରୁ ଆରମ୍ଭ ହେବ। ପୁରୁଣା ଆକ୍ରମଣକାରୀ ମହମ୍ମଦ ବିନ୍ କାସିମ ଲୁଟିବା ପାଇଁ ଆସିଥିଲେ, କିନ୍ତୁ ଆଜିର ଗଜବାଏ ହିନ୍ଦର ଆକାଂକ୍ଷା ଭାରତକୁ ଇସଲାମିକ ରାଷ୍ଟ୍ର କରିଦେବା। ଗଜବାଏ ହିନ୍ଦ କେବେ ସଫଳ ହେବ? ସେମାନଙ୍କ ଅନୁଯାୟୀ ଗଜବାଏ ହିନ୍ଦ ସଫଳ ତେବେ ହେବ ଯେତେବେଳେ ଭାରତରେ କେହି ହିନ୍ଦୁ ରହିବେ ନାହିଁ। ସମସ୍ତ ହିନ୍ଦୁ ଇସଲାମ ଗ୍ରହଣ କରିନେବେ। ହିନ୍ଦୁମାନେ ଭାରତ ଛାଡ଼ି ପଳାଇବେ। ସେହି ଯୁଦ୍ଧ ଏବେ ଆରମ୍ଭ ହୋଇଗଲାଣି କି? କିଛି ଇସଲାମ ବିଦ୍ୱାନ କହନ୍ତି, ବିନ୍ କାସିମ ଯେତେବେଳେ ସିନ୍ଧୁ ଜିତିଥିଲେ, ସେତେବେଳେ ଗଜବାଏ ହିନ୍ଦ ସଫଳ ହୋଇଯାଇଥିଲା। କିନ୍ତୁ ଅନେକ ମାନନ୍ତି ଯେପର୍ଯ୍ୟନ୍ତ ଭାରତ ହିନ୍ଦୁ ବହୁସଂଖ୍ୟକ ରାଷ୍ଟ୍ର ଅଟେ, ଏହି ସ୍ୱପ୍ନ ଅଧୁରା ଅଟେ। ଆଜି ଯାହା ସବୁ ଘଟୁଛି, ଯେପରିକି ଜନସଂଖ୍ୟା ଅସନ୍ତୁଳନ, ଧର୍ମାନ୍ତରୀକରଣ, ଘୁଷପେଠ, ସାଂସ୍କୃତିକ ଆକ୍ରମଣ, ଏସବୁ ହେଉଛି ଗଜବାଏ ହିନ୍ଦର ଷଡ଼ଯନ୍ତ୍ରର ଅଂଶ। ଅଗ୍ରଗଣ୍ୟ 6 ଯୋଜନାରେ ଏମାନେ କାର୍ଯ୍ୟ କରୁଛନ୍ତି। ଧର୍ମାନ୍ତରୀକରଣ ଜିହାଦ, ଘୁଷପେଠ ଜିହାଦ, ଲଭ୍ ଜିହାଦ, ଲ୍ୟାଣ୍ଡ ଜିହାଦ, ଡ୍ରଗ୍ସ ଜିହାଦ, ଜନସଂଖ୍ୟା ଜିହାଦ
ଏହି ବିଷୟ ଉପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଗଜବାଏ ହିନ୍ଦ ଏକ ଧାର୍ମିକ ଯୁଦ୍ଧ ଅଟେ, ରାଜନୈତିକ ନୁହେଁ। ଆଜି ଏହା କେବଳ ସୀମା ଯୁଦ୍ଧ ନୁହେଁ, ଏହା ଏକ ଧର୍ମ ଉପରେ ଆଧାରିତ ଯୁଦ୍ଧ ଯାହାର ଲକ୍ଷ୍ୟ ହେଉଛି ଭାରତର ସଂସ୍କୃତି, ପରିଚୟ ଓ ଅସ୍ତିତ୍ୱକୁ ଧ୍ୱଂସ କରିବା। ଭାରତବାସୀମାନେ ଜାଗରୁକ ହେବା ଦରକାର। ଏହି ଝଡ଼ ଏକ ଧାର୍ମିକ ବେଶରେ ଆସିଛି, ଏହା ମଧ୍ୟରେ ଜହର ଅଛି। ଏହାକୁ ପ୍ରତିଷ୍ଠିତ କରିବା ପାଇଁ ଏକ ଭାରତୀୟ ମୁହଁ ଖୋଲିବା ଦରକାର। ଭାରତ ଭିତରେ ତାଲିବାନୀ ଖତରା, ଗଜବାଏ ହିନ୍ଦର ସ୍ୱପ୍ନ ସତ୍ୟ ହୋଇପାରିବ କି? ଆଫଗାନିସ୍ତାନରେ ତାଲିବାନ ଆଉଥରେ ସତ୍ତାରେ ଫେରିଲା ବେଳେ ସେହି ଘଟଣା କେବଳ ସେଠିକା ଲୋକମାନଙ୍କ ପାଇଁ ନୁହେଁ, ଏହା ସମସ୍ତ ବିଶ୍ୱ ପାଇଁ, ବିଶେଷ କରି ଭାରତ ପାଇଁ ଗଭୀର ଚେତାବନୀ ଅଟେ। କାବୁଲରେ ଉଠିଥିବା କଟ୍ଟରପନ୍ଥର ନିଆଁ ଆଜି ଭାରତକୁ ପହଞ୍ଚିବାର ତିଆରିରେ ଲାଗିଛି। ଏହି ଯୁଦ୍ଧ ଏବେ ସୀମା ଆଗକୁ ସୀମିତ ନୁହେଁ, ଏହା ଆମେ ନିଜେ ଦେଶ ଭିତରେ ଓ ମନ ଭିତରେ ଘଟୁଛି। ଭାରତରେ ଏହି ଗଜବାଏ ହିନ୍ଦର ସମୂହରେ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଲିବାନ ଭଳି ଇସଲାମିକ ରାଜ ସ୍ଥାପନ କରିବାକୁ ଚାହାନ୍ତି। ସେମାନେ ଭାବନ୍ତି ଯଦି ଥୋଡ଼ା ତାଲିବାନ ଯୋଦ୍ଧା 3 ଲକ୍ଷ ଆଫଗାନ ସେନାକୁ ହରାଇ ପାରିଲେ, ତେବେ ଭାରତରେ 14 ଲକ୍ଷ ସେନାକୁ କାହିଁକି ହରାଇ ପାରିବା ନାହିଁ? ଏହି ଧାରଣା ଭ୍ରାନ୍ତିପୂର୍ଣ୍ଣ ଓ ଭାରତର ଏକତା ପାଇଁ ବହୁତ ବଡ଼ ବିପଦ। ତାଲିବାନୀ ଧାରଣା ଓ ଆଫଗାନିସ୍ତାନ ଭିତରେ ସୀମିତ ନୁହେଁ। ଭାରତର ମଧ୍ୟ ଏପରି ଧାରଣାକୁ ସମର୍ଥନ କରୁଥିବା ଅନେକ ଗୁପ୍ତ ଶକ୍ତି ଅଛି। କୃଷକ ଆନ୍ଦୋଳନ ଭିତରେ ଘୁଷିଥିବା ଅନୁପ୍ରବେଶକାରୀ, କାଶ୍ମୀରରେ ବିଚ୍ଛିନ୍ନତାବାଦୀ, ବାମପନ୍ଥୀ, ବୁଦ୍ଧିଜୀବୀ ଯେଉଁମାନେ ଧର୍ମ ନିରପେକ୍ଷତାର ଆଡ଼ରେ ଜହର ପସାରୁଛନ୍ତି। ସେମାନଙ୍କ ମୁହଁ ଭିନ୍ନ ହୋଇପାରେ, ତେବେ ଧ୍ୟେୟ ଭାରତକୁ ଏକ ଇସଲାମିକ ରାଷ୍ଟ୍ର ବନାଇ ଦିଅ। ଗଜବାଏ ହିନ୍ଦ ଭାରତ ଉପରେ ଇସଲାମିକ ଅଧିକାର। କିଛି କଟ୍ଟର ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ ଅଛି, ସେଠାରେ ଖୁରାସାନରୁ ଆସିଥିବା ଇସଲାମ ସେନା ଭାରତ ଉପରେ ଆକ୍ରମଣ କରିବା କଥା କୁହାଯାଇଛି। ଏହି ଖୁରାସାନ ଅଞ୍ଚଳ ଆଫଗାନିସ୍ତାନ, ପାକିସ୍ତାନ ଓ ଇରାନର କିଛି ଅଂଶକୁ ମିଶି ଗଠିତ। ଏହି ଧାରଣା ଏବେ ଗ୍ରନ୍ଥରେ ନୁହେଁ, ବ୍ୟବହାର ଜଗତକୁ ମଧ୍ୟ ଆସିଯାଇଛି। ପୂର୍ବତନ ଗଜବାଏ ହିନ୍ଦ ଆକ୍ରମଣକାରୀ ଓ ଆଜିର ଗଜବାଏ ହିନ୍ଦ ଗ୍ରୁପର ଆକ୍ରମଣକାରୀଙ୍କ ମଧ୍ୟରେ ଅନ୍ତର। ଯେଉଁମାନେ ପୂର୍ବେ ଭାରତ ଆକ୍ରମଣ କରିଥିଲେ ସେମାନେ ଧନ, ସ୍ତ୍ରୀ ଶାସନ ପାଇଁ ଆସିଥିଲେ। ସେମାନେ ଧର୍ମର ନାଁରେ ଯୁଦ୍ଧ କଲେ ମଧ୍ୟ ସତରେ ଲକ୍ଷ୍ୟ ଥିଲା ଲୁଟିବା। ତେବେ ସେମାନେ ଧର୍ମାନ୍ତରକରଣ ଓ ସମଗ୍ର ରାଷ୍ଟ୍ରକୁ ଇସଲାମିକ ରୂପ ଦେବା ଚେଷ୍ଟା କରିନଥିଲେ। ଆଜି ଯେଉଁମାନେ ଗଜବାଏ ହିନ୍ଦର ସ୍ୱପ୍ନ ଦେଖୁଛନ୍ତି, ସେମାନେ ଆସିବେ ଲୁଟିବାକୁ ନୁହେଁ, ମାରିବାକୁ ଓ ଦେଶର ଶାସନ ବଦଳାଇବାକୁ। ତାଲିବାନକୁ ଆଗରୁ ପାକିସ୍ତାନର ପୂର୍ଣ୍ଣ ସମର୍ଥନ ମିଳୁଥିଲା। ଏହାକୁ ସେମାନେ ଇସଲାମିକ ପୁନଃଜାଗରଣ ଭାବରେ ଦେଖୁଛନ୍ତି। ଆଫଗାନିସ୍ତାନ ଏକ ଉଦାହରଣ। ମାଲି, ନାଇଜେରିଆ, ଚାଡ୍ ଭଳି ଅନ୍ୟ ଦେଶମାନେ ମଧ୍ୟ ଆତଙ୍କ ଦ୍ୱାରା ଶକ୍ତି ଦାଖଲ କରିବାକୁ ଚେଷ୍ଟା କରୁଛନ୍ତି, ଯଥା ବୋକୋ ହାରାମ, ଆଲ-ଶବାବ, ISIS, ଆଲ-କାଏଦା। ଏମାନେ ଏବେ ସ୍ଥାନୀୟ ନୁହେଁ, ବିଶ୍ୱର ଖତରା। ଗଜବାଏ ହିନ୍ଦର ଭାରତ ବିରୋଧରେ 3ଟି ଷଡ଼ଯନ୍ତ୍ର ରାସ୍ତା। କଠୋର ଇସଲାମିକ ଶକ୍ତିମାନେ ଭାରତ ବିରୋଧରେ ଏହି 3 ଉପାୟ ଆପଣାଇ ପାରନ୍ତି। ଧାର୍ମିକ କଠୋରତା, ଯାହା ଭାରତର ବିଭାଜନର କାରଣ ହୋଇଥିଲା। ସୀମାପାର ଆତଙ୍କବାଦ, ପାକିସ୍ତାନ ବର୍ତ୍ତମାନ ଯାହା କରୁଛି। ରାଜନୈତିକ ସତ୍ତା ଦଖଲ, ଭାରତରେ ଦୁର୍ବଳ ଓ ଅସ୍ଥିର ସରକାର ଆଣି ନିଜ ରାସ୍ତା ଖୋଲିବା। ଆଜିର ରାସ୍ତାରେ ଘଟୁଥିବା ଗଣତନ୍ତ୍ର ଆନ୍ଦୋଳନ ଏହି ତୃତୀୟ ରୂପକୁ ଇଙ୍ଗିତ କରୁଛି। ଚିନ୍ତା କରନ୍ତୁ, ଯଦି ଆଜି ଭାରତରେ ଆଫଗାନିସ୍ତାନ ଭଳି ଦୁର୍ବଳ ସରକାର ଥାନ୍ତା, ତେବେ ଏହି ଧୂଳିଯୁକ୍ତ ହୋଇଯିବା ଥିଲା, ତାହା ଆପଣ ଚିନ୍ତା କରନ୍ତୁ। ବୁଦ୍ଧିଜୀବୀ ତାଲିବାନର ବିରୋଧ କାହିଁକି କରୁନାହାନ୍ତି? ଦେଶର କିଛି ବୁଦ୍ଧିଜୀବୀ ତାଲିବାନର ବିରୋଧ କରିବାକୁ ପଛାଉଛନ୍ତି, କାରଣ ସେମାନେ ଭୟ କରନ୍ତି ଏଥିରୁ ହିନ୍ଦୁତ୍ୱକୁ ବଳ ମିଳିପାରେ ଓ ରାଜନୈତିକ ଲାଭ ଅନ୍ୟ ପାର୍ଟିକୁ ମିଳିପାରେ। ଏହି ଲୋକମାନେ ତାଲିବାନକୁ ସଂଶୋଧିତ ଦେଖାଇବାରେ ଲାଗିଛନ୍ତି। କହୁଛନ୍ତି ଏହି ନୂଆ ତାଲିବାନ ସମସ୍ତଙ୍କୁ ମାଫ କରିଦେବ, କିନ୍ତୁ ଏହା କେବଳ ଏକ ଭ୍ରମ, ବାସ୍ତବତା ନୁହେଁ। ଆମେ ସଜାଗ ହେବା ଦରକାର। ଏହି ସମୟ ଅଟେ ସଜାଗ ହେବାର। ଭାରତର ସଂସ୍କୃତି, ବିବିଧତା, ଗଣତନ୍ତ୍ର ଓ ଏକତା ଉପରେ ବାର ବାର ଆକ୍ରମଣ ହେଉଛି, କେବଳ ବାହାରୁ ନୁହେଁ, ଭିତରୁ ମଧ୍ୟ। ଏହି ବିପଦକୁ ଚିହ୍ନଟ କରିବା
ଅନ୍ୟମାନଙ୍କୁ କହିବା ଓ ଜାଗରୂକତା ଆଣିବା ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ। ସେନା ସୀମା ଉପରେ ରକ୍ଷା କରୁଛନ୍ତି, କିନ୍ତୁ ଭାରତର ଧାରଣା ଓ ସଂସ୍କୃତିର ରକ୍ଷା ଆପଣ ଆଉ ଆମକୁ କରିବାକୁ ପଡ଼ିବ। ନହେଲେ ଗଜବାଏ ହିନ୍ଦ ସଫଳ ହୋଇଯିବ। ଆମକୁ ଭାରତ ଛାଡ଼ିକି ପଳେଇ ଯିବାକୁ ପଡ଼ିବ, ନହେଲେ ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଯିବ, ନହେଲେ ଆମକୁ ଇସଲାମ ଧର୍ମ ସ୍ୱୀକାର କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ବନ୍ଧୁ ପରିଜନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଯେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖୁସି ରୁହନ୍ତୁ, ସୁଖୀ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।